Praise the Lord. ଆଜି ଆମେ ଗୋଟିଏ ବିଷୟକୁ ଧ୍ୟାନ କରିବା। ଆମେ ଦେଖିବା ହିତୋପଦେଶ 10 ଅଧ୍ୟାୟ 22 ପଦ। ସେଠାରେ ଲେଖା ଅଛି, ସଦାପ୍ରଭୁଙ୍କ ଆଶୀର୍ବାଦ ଧନବାନ କରେ, ପୁଣି ସେ ତାହା ସଙ୍ଗରେ ଦୁଃଖ ଯୋଗ କରନ୍ତି ନାହିଁ। ଆଜି ଆମେ ଦେଖୁଛୁ କି ସଦାପ୍ରଭୁଙ୍କ ଆଶୀର୍ବାଦ ଧନବାନ କରେ। ଯେତେବେଳେ ଆମମାନଙ୍କ ପାଖରେ ଧନ ସମ୍ପତ୍ତି ବୃଦ୍ଧି ପାଏ, ସେହି ସମୟରେ ଆମେ ନିଜକୁ ଗର୍ବ କରିଥାଉ। ଆଜି ମୁଁ ଯାହା କିଛି ହେଇଛି, ତାହା ମୋ ନିଜ ଆଡ଼ରୁ ମୁଁ ହେଇଛି, ଏଇ ପ୍ରକାର ଆମେ କଥା ହେଇଥାଉ। କିନ୍ତୁ ଆମମାନେ ପ୍ରଭୁଙ୍କୁ ଇମ୍ପୋର୍ଟାନ୍ସ ଦେଇନଥାଉ। ଯେମିତିକି ଆମମାନଙ୍କର ଆଉ ଧନ କୋଉଠିରୁ ଆସୁଛି? ଆମେ ବାକ୍ୟରୁ ଦେଖୁଛୁ କି ଧନ ସଦାପ୍ରଭୁଙ୍କ ଆଶୀର୍ବାଦରୁ ଆମମାନଙ୍କ ପାଖକୁ ଆସିଥାଏ, କିନ୍ତୁ ଆମମାନେ ନିଜର କ୍ରେଡିଟ୍ ହିଁ ରଖିଥାଉ। ଆଜି ମୁଁ କହି ଭିଡିଓ ଦେଖୁଛନ୍ତି, ମୁଁ କହୁଛି କି ଆପଣ ଯଦି ଧନବାନ ହୋଇଛନ୍ତି ବା ଆପଣଙ୍କ ପାଖରେ ପରମେଶ୍ୱର ଆଉ ଆଶୀର୍ବାଦ କରି ଯାହା କିଛି ଧନ ଦେଇଛନ୍ତି, ତାହାକୁ ଉତ୍ତମ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣ ଆଉ ଶେଷରେ ଦୁଃଖ ଭୋଗ କରିବେ ନାହିଁ। କାରଣ ସଦାପ୍ରଭୁ ଧନବାନ କରନ୍ତି ଓ ସେ ତାହା ସହିତ ଦୁଃଖ ଯୋଗ କରନ୍ତି ନାହିଁ। କିନ୍ତୁ କେତେବେଳେ ଆମମାନଙ୍କ ଜୀବନରେ ଦୁଃଖ ଆସିଥାଏ? ଯେତେବେଳେ ଆମେ ଧନକୁ ଆଉ ଭୁଲ ଭାବରେ ବ୍ୟବହାର କରିଥାଉ। ଯେତେବେଳେ ଆମର ସାଲେରୀ ଆସେ, ତ ଆମେ ସେହି ସମୟରେ ପ୍ରଥମେ ଡି ମାର୍ଟକୁ, ବିଭିନ୍ନ ସପିଂ ମଲକୁ ଆଉ ସମସ୍ତ ଆମର ଆବଶ୍ୟକ ଜିନିଷ କିଣିବା ପାଇଁ ଆମେ ଆଉ ଧାଇଁକି ଯାଇଥାଉ। ପ୍ରିୟର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ସାଲେରୀ ଆସିଲା ତ ଆପଣମାନେ ପ୍ରଭୁଙ୍କ ଦଶମାଂଶ ଦିଅନ୍ତୁ ଏବଂ ଆପଣମାନେ ତାହାକୁ ଉତ୍ତମ ଭାବରେ ବ୍ୟବହାର କରନ୍ତୁ। ଆପଣମାନେ ଖାଲି ଆଉ ନିଜର ଖର୍ଚ୍ଚକୁ ହିଁ ପୂରଣ କରିବେ, ତାହେଲେ ଆଉ ମାସ ଶେଷ ଆଡ଼କୁ ଆପଣଙ୍କୁ ଜୀବନରେ ହୁଏତ ଦୁଃଖ ଆସିପାରେ। ଆଜି ପରମେଶ୍ୱର ଆପଣଙ୍କୁ ଧନବାନ କରୁଛନ୍ତି, ତ ଉତ୍ତମ ଭାବରେ ଧନକୁ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଆପଣ ଦୁଃଖକୁ ଅନୁଭବ କରିପାରିବେ ନାହିଁ। ଯଦି ଆପଣ ବି ଆଉ ଫାଲତୁରେ ଖର୍ଚ୍ଚ କରୁଛନ୍ତି, ତାହେଲେ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଉତ୍ତମ ଭାବରେ ଧନକୁ ବ୍ୟବହାର କରନ୍ତୁ ଏବଂ ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପରେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। Praise the Lord.